नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को दर्शक बंधु आपमान को प्रश्न आपमान को समस्या उपरे आमर कार्यक्रम भाग्य भविष्य आपमान को प्रश्न रहुची समस्या रहुची ताले स्क्रीन रे फ्लाश होतबा नंबर रे आपण हमको कॉल करंतु कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहंतु दर्शक बंधु जेमती कि आप माने जानी छंती प्रत्येक दिन आमे किछि विषय उपर आलोचना करछंती वर्तमान समय रे विवाह को निकाल आलोचना करछंती वैवाहिक दाम्पत्य सुख आपण को केमती मिल पारिबो केबे आपण को मैरेज हबो आपण लव मैरेज करबे कि अरेंज मैरेज करिवार जातक रे जुग अछि एवं मैरेज परे केते सुख शांति आपण को मिल पारिबो जी भी आपण को लाइफ पार्टनर हे आपण को सहित केते अंडरस्टैंडिंग रखी परिबे एवं आपण को परिवार सहित केते बुझामन रखी परिबे से सब जिनस को देखुं चेक करुँच आप जातक कौन चुक अच्छी से विशेषकर देखुं मांगल्य भाव पोजिशन कौन रोचे मांगल्य भाव लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस फिफ्थ हाउस विशेष भाव देखा जाए हाउस मानक कौन ग्रह मान स्थिति रोचे जदि अधिका शुभ ग्रह प्रभाव रोचे बृहस्पति शुक्र बुध और चंद्र यदि शुभग्रह बहुत स्ट्रंगली पोजिशन रखुच्च हाउस मानक बहुत भल कटिपर आप मेरेज लाइफ बहुत भल स्वभाव आप बहुत भल व्यक्ति विशेष आपण बहुत भल पर आपं जन्म ग्रहण हो बहुत भल संस्कार मिली आपन को से हिसाब से बहुत भल लाइफ पार्टनर आपन को मिल पारे और आपं सहित बहुत भल अंडरस्टैंडिंग बनी पार जदि पापग्रह अधिका प्रभाव रोचे हाउस मानक किसी ना कि नेगेटिविटी रहा मेरेज लाइफ मेरेज पर अहेतुक विलंब हम एवं स्वामी स्त्री मतांतर मनातर मध्य प्रत्येक समय लग रही देखते कौन ग्रह मान प्रभाव पड़े विशेषकर मंगल को लेकिन आलोचना कर मंगल जी केवल हाउस मानक पोजिशन रखुच्छे मांगल्य भाव में लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस आप मांगल्य के मंगल अमंगल नुह मंगल ऊर्जार कारक अग्नितत्व प्लानेट जदि हाउस मानक रोचे तेल अधिका बोल्डनेस रोचे आप अधिका ऊर्जा रोचे आपरे अधिका स्टेट फॉरवर्डनेस नेस रोचे आप प्रत्येक कथार लॉजिक रखुं प्रत्येक कथ को युक्ति तर्क आप प्रत्येक कथार डिफेंड करने चेष्टा करु जब मंगल अन्य एक पापग्रह सहित युक्त होती आप स्ट्रगल करेंगे से क्षेत्र में आप मंगल दोष आप जतक अधिका मात्रा क्रिएट हे जो कि मेरेज पर अहेतुक विलंब हम मेरेज पर मेरेज लाइफ में अशांति लग रही जने कलर जोड़ कथा हेलो नमस्कार नमस्कार क्या जानवे कहतु पुओ जन्म तारीख अठाई छयानबे समय कह जन्म स्थान कह कौन जाने चाहती पुओं विषय अच्छा ठीक अच्छे चिंता कर तुला लग्न एवं राशि तुला राशि जीतु तुला लग्न रोचे तुला राशि रोचे जस्टिस राशि जस्टिस लग्न मन भितर अधिका जस्टिस रोचे अधिका सॉफ्ट नेचर रोचे आप प्रत्येक व्यक्ति सहित न्याय करने आप चेष्टा करेंगे प्रत्येक समय प्रत्येक व्यक्ति सा चिंता करुंट चेष्टा करु प्रत्येक समय समस्या भितर को टाणी आसुँच लाइफ में जहाँ भी डिसीजन नौकरी देखि चाहू कहीं चंद्र उपर पाप प्रभाव रोच चंद्र पापकर्तरे जग रोचे मानसिक अस्थिरता अधिक रोच मन भितर कन्फ्यूजन मन भितर हरिनेस अधिक रोचे से जहाँ भी डिसीजन ने बहुत शीघ्र तक नहीं जाए विश्वास करुँच जेहेतु मेरेज पर वर्तमान समय प्रश्न रोच मेरेजर कारकग्रह स्त्री कारकग्रह स्पाउस कारकग्रह शुक्र जेहेतु सेभेन्थ हाउस प्रश्न रोचे लग्नाधिपति राशियाधिपति अवस्था एवं शनि पूर्ण दृष्टि रोच से मेरेज पर अहेतुक विलंब हम कहीं शनि आप मेरेज हाउस लॉर्ड एवं शुक्र उपर स्त्री कारकग्रह शुक्र उपर दृष्टि सम्बन्ध रखुच्छे से मेरेजर अहेतुक विलंब हो वर्तमान समय जब देखा बृहस्पति शुक्र चलती किंतु मेरेज हो पार बहुत भल समय आगे आस
2023 ନଭେମ୍ବର ପରେ ପରେ 22 ନଭେମ୍ବର 2023 ପରେ ପରେ ବହୁତ ପିଲା ସମୟ ଆସୁଛି ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ବହୁତ ପିଲା ମ୍ୟାରେଜ୍ ପାର୍ଟନର ମଧ୍ୟ ପିଲାକୁ ମିଳିପାରିବ, କିନ୍ତୁ କିଛି ନା କିଛି ଏଗ୍ରେସନ୍ ମଧ୍ୟ ରହିବ ତାଙ୍କ ଭିତରେ, କିଛି ନା କିଛି ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ, କିନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ ମ୍ୟାନେଜ୍ ମଧ୍ୟ ହେଇପାରିବ। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ, ଓଁ ଖାଂ ଖିଂ ଖୋଂ ସହ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆପଣଙ୍କ ମ୍ୟାରେଜ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ହେବ। ଆଉ ଜଣେ କଲେ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ମୁଁ ଦିଲ୍ଲୀରୁ କହୁଛି, ମୁଁ ମୋ ପୁଅ ପାଇଁ ପଚାରିବାକୁ ଚାହୁଁଛି। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ ରାଶି ନକ୍ଷତ୍ର ହେଲା ଧନିଷ୍ଠା ମକର। ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହେଲା 27/5/1999। 27 May 1989 କରେକ୍ଟ। ସମୟ କୁହନ୍ତୁ। ସିଏ ଚାକିରି କରିଥିଲା, ଭଲ ଚାକିରି। ଆଜ୍ଞା ସମୟ କୁହନ୍ତୁ। କରୋନା 6:58 ସକାଳ 6:58 ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା କଟକ ଡିଷ୍ଟ୍ରିକ୍ଟ ବୈଦି। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତାର କରୋନା ଯୋଗୁଁ ତା ଚାକିରି ଚାଲିଗଲା 2020ରେ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରିର କୋଉଠି ଆଶା ମିଳୁନି। କଣ ପଢାପଢି କରୁଛନ୍ତି ଚାକିରି ପାଇଁ? ସେ ଆଜ୍ଞା ପାଇଲଟ ଥିଲା, ସେ ଜଣେ କମର୍ସିଆଲ ପାଇଲଟ। ଆଚ୍ଛା ଆଜ୍ଞା ଠିକ ଅଛି, କେବେ ଚାକିରି ପାଇବେ ଜାଣିବାକୁ ଚାହୁଁଛନ୍ତି ଆପଣ? ଚାକିରି ପାଇଁ ସେ ଯାଇଛି, କିନ୍ତୁ ମୋତେ ଲାଗୁନି ତାର ଚାକିରି ହେଲା ଭଳିଆ। ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି କନଫ୍ୟୁଜନ୍ ହେଉଛି ଜବ୍କୁ ନେଇକି, ପିଲା ଅଧିକା ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ ସମୟରେ, ଲକ୍ର ସପୋର୍ଟ ମଧ୍ୟ ପିଲାକୁ ମିଳିପାରୁନାହିଁ। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ ଉପରେ, ଯେହେତୁ 12th ହାଉସ୍ରେ ବକ୍ରି ଅଛି କିନ୍ତୁ ଅସ୍ତ ମଧ୍ୟ ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବିଳମ୍ବର ଶିକାର ମଧ୍ୟ ହେଉଛନ୍ତି। ଯାହା ବି ପୋଟେନ୍ସିଆଲ୍ ଅଛି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ସେହି ହିସାବରେ ଆପଣଙ୍କୁ ସର୍ଭିସ୍, ଆପଣଙ୍କୁ ପୋଜିସନ୍ ମଧ୍ୟ ମିଳିପାରୁନାହିଁ ସର୍ଭିସ୍ରୁ। କିନ୍ତୁ 12th ହାଉସ୍ରେ ବୁଧ, ସୂର୍ଯ୍ୟ, ବୃହସ୍ପତି, ଶୁକ୍ରର ମଧ୍ୟ କଞ୍ଜକ୍ସନ୍ ହେଉଛି, ବୃହସ୍ପତି ମଧ୍ୟ ଅସ୍ତ ହେଉଛି, ଫିନାନ୍ସିଆଲ୍ ଗ୍ରୋଥ୍ରେ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି, ଫିନାନ୍ସିଆଲ୍ କ୍ରାଇସିସ୍ ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ମେଣ୍ଟାଲ୍ ଷ୍ଟ୍ରେସ୍ ମଧ୍ୟ ରହୁଛି, କାହିଁକି ନା ଆପଣଙ୍କ ରାଶି ରହୁଛି ମକର ରାଶି। ଯେହେତୁ ମକର ରାଶିର ଲର୍ଡ ଶନି ସର୍ଭିସ୍ର କାରକଗ୍ରହ ଶନି, 7th ହାଉସ୍ରେ ପୋଷଣ ରହୁଛି ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି ଶନିର। ଯେହେତୁ ମଙ୍ଗଳ 6th ହାଉସ୍ ଲର୍ଡ ଲଗ୍ନରେ ପୋଷଣ ହେଉଛି, ପ୍ରତ୍ୟେକ ସମୟରେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଘଟିଯାଉଛି। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଅଛି ଆପଣଙ୍କ ପାଇଁ, କିନ୍ତୁ ଆଗକୁ ସମୟ ଆପଣଙ୍କୁ ପଜିଟିଭ୍ ଆସିବ, ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ। ଯାହା ବି ଇଚ୍ଛା ରଖୁଛନ୍ତି ସେହି ହିସାବରେ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ। 27 October 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, କାହିଁକିନା ବୃହସ୍ପତିର ପ୍ରତ୍ୟନ୍ତ ଦଶା ଚାଲିବାର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ସର୍ଭିସ୍ ମିଳିବାରେ ଅଧିକା ଷ୍ଟ୍ରଗଲ୍ ହେବ, ସର୍ଭିସ୍ ମିଳିପାରିବ ନାହିଁ ବିଶେଷ କରି। କିନ୍ତୁ 27 October ପରେ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ଲାଇଫ୍ରେ ସକ୍ସେସ୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, କାହିଁକିନା ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହେଇଯାଉଛି, ଲସ୍ ମଧ୍ୟ ହେଇଯାଉଛି। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ରାହୁଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ, ଓଂ ଭ୍ରାଂ ଭ୍ରିଂ ବ୍ରୌଂ ସହ ରାହ ବିନମ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 108 ଥର ଜପ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି, ଯାହା ବି ବିଳମ୍ବ ହେଉଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକିନା ବିବାହକୁ ନେଇକି ଅଧିକା ପ୍ରଶ୍ନ ଅଛି ଆପଣଙ୍କର ମନ ଭିତରେ। ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେଇପାରିବ ଏବଂ ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ କେମିତି ରହିବ, ଆପଣଙ୍କୁ ଯାହା ବି ସ୍ୱଭାବ ରହୁଛନ୍ତି, ଆପଣଙ୍କର ସଫ୍ଟ ସ୍ୱଭାବ ରହୁଛି, ପ୍ରତ୍ୟେକ କଥାରେ ଜଷ୍ଟିସ୍ର ପକ୍ଷ ନେଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ସ୍ୱଭାବ କେମିତି ରହିବ, ତାଙ୍କର ଚରିତ୍ର କେମିତି ରହିବ, ଯାହା ବି ଆପଣ ଡିସିସନ୍ ନେବେ ଲାଇଫ୍ରେ କେତେ ସପୋର୍ଟ ରଖିବେ ଆପଣଙ୍କ ସହିତ, କେତେ ସପୋର୍ଟ କରିବେ ଆପଣଙ୍କୁ ଆପଣ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଲଗ୍ନ କେମିତି ରହୁଛି, ଆପଣ କେମିତି ବ୍ୟକ୍ତି ବିଶେଷ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ବିବାହକୁ ନେଇକି ଆପଣଙ୍କର ପ୍ରଶ୍ନ ଆସୁଛି, ଯେତେବେଳେ ବି ଆପଣ ବିବାହ ପାଇଁ ଚିନ୍ତା କରୁଛନ୍ତି, ଅଧିକା ମନ ଭିତରେ ମଧ୍ୟ କନଫ୍ୟୁଜନ୍ ଆସୁଛି, ଡର ଆସୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି
ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ, ସୁଖର କାରକ୍ରମ କେମିତି ଜାତକରେ ଅଛି, ଜାତକରେ କଣ୍ଡିସନ୍ ହେଉଛି ଶୁକ୍ରର, କାହିଁକିନା ଶୁକ୍ର ଭୋଗ ବିଳାସର କାରକ୍ରମ, ସ୍ତ୍ରୀ କାରକ୍ରମ ଏବଂ ମ୍ୟାରେଜ୍ ଲାଇଫ୍ର, ମ୍ୟାରେଜ୍ ରିଲେସନ୍ସିପ୍ର କେତେ ବଣ୍ଡିଙ୍ଗ ଆପଣଙ୍କୁ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ବଣ୍ଡିଙ୍ଗ ରହିବ ଦେଖିବା ପାଇଁ ଶୁକ୍ରକୁ ଦେଖାଯାଏ। ଫୋର୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ଏବଂ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, ଯଦି ଫୋର୍ଥ ହାଉସ୍ରେ ଶୁଭଗ୍ରହଙ୍କ ଅଧିକା ପ୍ରଭାବ ହେଉଛି, ଶୁକ୍ର ଚନ୍ଦ୍ର ବୁଧ ଏବଂ ବୃହସ୍ପତି ଫୋର୍ଥ ହାଉସ୍ରେ ଉଚ୍ଚ କିମ୍ବା ସ୍ୱଗୁରୀ ଅବସ୍ଥାରେ ରହୁଛନ୍ତି, ତାହେଲେ ଫୋର୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କର ସୁଖ ସ୍ଥାନ ବହୁତ ଷ୍ଟ୍ରଙ୍ଗ୍ ଅଛି, ଡୋମେଷ୍ଟିକ୍ ହ୍ୟାପିନେସ୍ ବହୁତ ଭଲ ମିଳିପାରିବ। କିନ୍ତୁ ଦାମ୍ପତ୍ୟ ସୁଖର କାରକ୍ରମକୁ ମଧ୍ୟ ଦେଖିବା ଦରକାର, ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି। ଶୁକ୍ର ଯଦି ଅନ୍ୟ ଏକ ଶୁଭଗ୍ରହ ସହିତ ଭୂଷଣ କରୁଛି, କଞ୍ଜକ୍ସନ୍ କରୁଛି ଚନ୍ଦ୍ର ସହିତ, ବୃହସ୍ପତି ସହିତ, ବୁଧ ସହିତ, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣ କନଫର୍ମ ହୁଅନ୍ତୁ। କିନ୍ତୁ ଶୁକ୍ର ବିଚ୍ଛିନ୍ନତାବାଦୀ ପ୍ଲାନେଟ୍, ଡିଟାଚମେଣ୍ଟର ପ୍ଲାନେଟ୍, କେତୁ ଏବଂ ଶନି ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ଦୃଷ୍ଟି ସମ୍ବନ୍ଧ ରଖୁଛି, ତାହେଲେ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ଏବଂ ମ୍ୟାରେଜ୍ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଣ୍ଡିଙ୍ଗ ରହିବ ନାହିଁ। ପ୍ରତ୍ୟେକ ସମୟରେ କିଛି ନା କିଛି ମତାନ୍ତର ମନାନ୍ତର ମଧ୍ୟ ଲାଗିକି ରହେ, ଅଧିକା ଷ୍ଟ୍ରଗଲ୍ ହୁଏ ଯଦି ଶୁକ୍ର କେତୁ ସହିତ କଞ୍ଜକ୍ସନ୍ କରୁଛି, କାହିଁକିନା ଶୁକ୍ର ସୁଖର କାରକ୍ରମ, କେତୁ ଡିଟାଚମେଣ୍ଟର ପ୍ଲାନେଟ୍, ଯାହା ବି ସାଂସାରିକ ସୁଖ ଆପଣ ଚାହୁଁଛନ୍ତି ସେଥିପାଇଁ ବାଧା ସୃଷ୍ଟି ହେବ ପ୍ରତ୍ୟେକ ସମୟରେ। ଆଉ ଜଣେ କଲ୍ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ, କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 4 May 1996 ସମୟ କୁହନ୍ତୁ, ସନ୍ଧ୍ୟା 7:14। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? କେବେ ଚାକିରି ହବ? ତାପରେ ଆଉ ଗୋଟେ କଥା ଯେ ମଙ୍ଗଳଙ୍କ ପାଇଁ ତାର ମଙ୍ଗଳ ଷ୍ଟୋନ୍ ଦରକାର କି ପିନ୍ଧିବା। ଆଚ୍ଛା, କଣ ପଢାପଢି କରୁଛନ୍ତି ଚାକିରି ପାଇଁ? ବିଟେକ୍ କରିଛି, ଏବେ ସବୁ ବ୍ୟାଙ୍କିଂ ଆଉ ଏସବୁ ଦେଉଛି। ଆଚ୍ଛା ଆଚ୍ଛା, ବିଟେକ୍ କେବେ ସରିଲା? ସରିଲା। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ଫ୍ୟୁଚର୍ରେ କେମିତି ସକ୍ସେସ୍ ମିଳିପାରିବ ଆପଣଙ୍କୁ, ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, କେବେ ସର୍ଭିସ୍ ଆପଣଙ୍କୁ ମିଳିବ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ ଏବଂ ବିଛା ରାଶି, ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ଉପରେ 6th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଅଗ୍ନିତତ୍ତ୍ୱ ଗ୍ରହ, ଯେହେତୁ 6th ହାଉସ୍ରେ ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି ଏବଂ ଆପଣଙ୍କ ରାଶି ରହୁଛି ବିଛା ରାଶି, ଯେହେତୁ ଲଗ୍ନାଧିପତି ରାଶିଆଧିପତି ଆପଣଙ୍କର ମଙ୍ଗଳ 6th ହାଉସ୍ରେ ପୋଷଣ ରଖୁଛି ଏବଂ ଆପଣ ଟେକ୍ନିକାଲ ସେକ୍ଟର୍ରେ ପଢାପଢି କରୁଛନ୍ତି, କିନ୍ତୁ ମଙ୍ଗଳ ଉର୍ଜାର କାରକ୍ରମ ଆପଣଙ୍କ ଜାତକରେ ଅଧିକା ଷ୍ଟ୍ରଙ୍ଗ୍ ଅଛି। ରେଡ୍ କୋରାଲ୍ ପିନ୍ଧିବାର କିଛି ଆବଶ୍ୟକତା ନାହିଁ, ଆପଣଙ୍କର ବହୁତ ଅଧିକା ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଯଦି ଆପଣ ରେଡ୍ କୋରାଲ୍ ପିନ୍ଧୁଛନ୍ତି ତାହେଲେ ଆପଣଙ୍କ ଭିତରେ ଅଧିକା ଏଗ୍ରେସନ୍ ଆସିବ, ଅଧିକା ଉର୍ଜା ରହିବ ଆପଣଙ୍କ ଭିତରେ, କଥା କଥାରେ ଯୁକ୍ତିତର୍କ ମଧ୍ୟ ଆପଣ କରିବେ, ମତାନ୍ତର ମନାନ୍ତର ପ୍ରତ୍ୟେକ କଥାରେ ପରିବାରର ବ୍ୟକ୍ତିଙ୍କ ସହିତ ରହିବ, ସେଥିପାଇଁ ଯାହା ବି ପଢ଼ାପଢ଼ି କରୁଛନ୍ତି ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ପାଇଁ ଆପଣ ଜାଣିବାକୁ ମଧ୍ୟ ଚାହୁଁଛନ୍ତି। ବର୍ତ୍ତମାନ ସମୟ ଚାଲିଛି ବୁଧରେ ମଙ୍ଗଳର ସୂର୍ଯ୍ୟ, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। 20 September 2022 ପର୍ବରେ ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ, ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି, କିନ୍ତୁ କିଛି ନା କିଛି ଷ୍ଟ୍ରଗଲ୍ ହେଉଛି ସର୍ଭିସ୍କୁ ନେଇକି, ସର୍ଭିସ୍ ନିଜେ ଆପଣ ନିଜ ଆଡ଼ୁ ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଛାଡ଼ିଦେବି ମଧ୍ୟ, କାହିଁକିନା ସର୍ଭିସ୍ର କାରକ୍ରମ ଶନି କେତୁ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ରୁ ଡିଟାଚମେଣ୍ଟ ହେଉଛି, ସର୍ଭିସ୍ କରିବା ପାଇଁ ଇଚ୍ଛା ରହୁନି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ଅଛି, କେତୁର ପ୍ରଭାବ ହେଉଛି, ପ୍ରତ୍ୟେକ ସମୟରେ ଦ୍ୱନ୍ଦ୍ୱ ଆସୁଛି ଆପଣଙ୍କ ମନ ଭିତରେ, କରିବେ କି କରିବେ ନାହିଁ, ଇଏସ୍ର କମ୍ବିନେସନ୍ ଅଧିକା ଅଛି ଏବଂ ଡିସିସନ୍ ମଧ୍ୟ ଲାଇଫ୍ରେ ପ୍ରପର୍ଲି ନେଇପାରୁନାହାନ୍ତି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ପିଙ୍କ୍ କଲର୍, ରେଡ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲ୍ ଜୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍ତେ। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍, ଏଇ ଯୋଉ କଳାହାଣ୍ଡିରୁ ମୁଁ କହୁଥିଲି, ଚିନ୍ମୟ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ସାର୍, ପୁଅର ତାର 3/11/1987। 3 November 1987 ଆଜ୍ଞା, ସମୟ କୁହନ୍ତୁ। ରାତି 8:12। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବାଲେଶ୍ୱର ସାର୍।
କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ସେ ଚାକିରି ଆଜି ପର୍ଯ୍ୟନ୍ତ ହଉନି, ବୟସ ହେଇଗଲାଣି, ମ୍ୟାରେଜ ବି ମଧ୍ୟ ହେଇପାରୁନି। କଣ ଟେକ୍ନିକାଲ ସେକ୍ଟର ପଢାପଢି କରୁଛନ୍ତି? ଆଇଟି ଡିଗ୍ରୀ ଇଞ୍ଜିନିୟର। ଆଚ୍ଛା, କେବେ ପଢାପଢି ସରିଲା? ପଢାପଢି କେବେ ସାରିଲେ ପିଲା? ହଁ ସାର୍, 13ରେ ସାରିଲାଣି ସାର୍। ବର୍ତ୍ତମାନ ସୁଦ୍ଧା ଚାକିରି କରିନାହାନ୍ତି? ନାହିଁ ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସର୍ଭିସ୍କୁ ନେଇକି, ଯାହା ବି ପିଲା ପଢାପଢି କରୁଛନ୍ତି, ସର୍ଭିସ୍କୁ ନେଇକି ଷ୍ଟ୍ରଗଲ୍ କରୁଛି। ଯେହେତୁ ଆପଣଙ୍କ ଲଗ୍ନ ହେଉଛି ମିଥୁନ ଲଗ୍ନ, ବାୟୁତତ୍ଵ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ଗରସ୍କ ଉପରେ ଯେହେତୁ ଫିଫ୍ଥ ହାଉସ୍ରେ ବକ୍ରି ଅଛି, କିନ୍ତୁ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦି ଯୋଗୁଁ କ୍ରିଏଟ୍ କରୁଛି ପିଲା ଅଧିକା ସ୍ୱାଭିମାନୀ ସ୍ୱଭାବ ରହୁଛି, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ୍ ଅଛି। କିନ୍ତୁ ମଙ୍ଗଳ କ୍ଷେତ୍ର ଯୋଗ ରହୁଛି ଅଙ୍ଗାରକ ଯୋଗ କ୍ରିଏଟ୍ ହେଉଛି, କଥା କଥାରେ ରାଗି ଯାଉଛି, ଚିଡ଼ି ଯାଉଛି, ଅଧିକା ଏଗ୍ରେସନ୍ ରହୁଛି ମନ ଭିତରେ, ଟିଙ୍ଗା ପ୍ରକୃତିରେ ରହୁଛି ପିଲା। ଏବଂ ମୀନରାଶି ମଧ୍ୟ ରହୁଛି ରେବତୀ ନକ୍ଷତ୍ର ମୀନରାଶି 27/12 ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ଲାଇଫ୍ରେ ଡିସିସନ୍ ନେଇପାରୁନାହିଁ, ଅଧିକା କନଫ୍ୟୁଜନ୍ର ଶିକାର ହେଉଛି। ଏବଂ ବହୁ ସମୟରେ ମଧ୍ୟ କିଛି ନା କିଛି ଡିସିସନ୍ ନେଇଯାଉଛି ଯେଉଁଟାକି ନେଗେଟିଭ୍ ହେଉଛି ନିଜ ପାଇଁ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆଗକୁ ବହୁତ ବଡ଼ ଚେଞ୍ଜେସ୍ ମଧ୍ୟ ଆପଣଙ୍କର ଲକ୍ଷ୍ୟ କରିବେ ଆପଣ। ବର୍ତ୍ତମାନ ସମୟ ଯାହା ଚାଲିଛି ଆଗକୁ ବହୁତ ବଡ଼ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ 2023 ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। କିନ୍ତୁ ସର୍ଭିସ୍ର କାରକଗ୍ରହ ଶନି ଯେହେତୁ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, କିଛି ନା କିଛି ବିଳମ୍ବ ଆପଣ ଲାଇଫ୍ରେ ରହୁଛି, ଲକ୍ର ସପୋର୍ଟ ମଧ୍ୟ ମିଳିପାରୁନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମାଟି ସରର ମହୁ ପୂର୍ଣ୍ଣ କରନ୍ତୁ, ସେଥିରେ ନିଜର ଛାୟା ଦର୍ଶନ କରନ୍ତୁ। ଏବଂ ପ୍ରାତଃ କାଳରେ 9-12 ଭିତରେ ହନୁମାନଙ୍କ ପାଦ ତଳେ ଆପଣଙ୍କ ନିଜର ନାମ କୀର୍ତ୍ତନ ସମର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ରେଡ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ଏବଂ ବ୍ଲୁ କଲର୍, ଭାଇଲେଟ୍ କଲର୍, ବ୍ଲାକ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ପିଙ୍କ୍ କଲର୍କୁ ୟୁଜ୍ କରିପାରିବେ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ମୋର ପୁରୁଷୋତ୍ତମ କହୁଛି। କୁହନ୍ତୁ ଆଜ୍ଞା, ଲାଉଡ଼ଲି କୁହନ୍ତୁ, କ'ଣ ଜାଣିବେ ଆପଣ? ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଭାଗ୍ୟ ଭବିଷ୍ୟତ କ'ଣ କ'ଣ? ଆଜ୍ଞା ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। ଠିକ୍ ଅଛି ଆଜ୍ଞା, ଆପଣ ଅଧିକା କନଫ୍ୟୁଜ୍ ଅଛନ୍ତି, ଆମକୁ କନଫର୍ମ କରନ୍ତୁ, କଲ୍ କରିପାରିବେ, ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିବାହ କେବେ ହେବ ଆପଣଙ୍କର, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କେମିତି ଗ୍ରହମାନଙ୍କର ପ୍ରଭାବ ରହୁଛି। କାହିଁକିନା ବିଳମ୍ବର କାରାଗ୍ରହର ଯଦି ଅଧିକା ପ୍ରଭାବ ରହୁଛି ଆପଣଙ୍କର ମ୍ୟାରେଜ୍ ହାଉସ୍ ଉପରେ, ବିଶେଷ କରି 7th ହାଉସ୍ ଲଗ୍ନ ଭାଗ୍ୟସ୍ଥାନ ଏବଂ 4th ହାଉସ୍ 12th ହାଉସ୍ରେ ଯଦି ପୋଜିସନ୍ ରଖୁଛି, ଶନି ବକ୍ରି ଅଛି, ରାହୁ ମଧ୍ୟ ପୋଜିସନ୍ ରଖୁଛି, ଶନି ରାହୁର କଞ୍ଜକ୍ସନ୍ ଅଛି, ତାହେଲେ ଅହେତୁକ ବିଳମ୍ବ ହୋଇଯାଏ। ବହୁତ ସମୟରେ ଦେଖାଯାଏ ଅଧିକା ବିଳମ୍ବ ହୁଏ, ବହୁତ ସମୟରେ ମଧ୍ୟ ଦେଖାଯାଏ ବିବାହ ମଧ୍ୟ ହୋଇପାରେ ନାହିଁ। ସେଥିପାଇଁ ଦେଖନ୍ତୁ ଶନି ରାହୁର ଯଦି କଞ୍ଜକ୍ସନ୍ ହେଉଛି, ଶନି କେବଳ ଭାଗ୍ୟସ୍ଥାନ ପୋଜିସନ୍ ମଧ୍ୟ ରହୁଛି, କାହିଁକିନା ଭାଗ୍ୟ ଆପଣଙ୍କର ବହୁତ ସ୍ଲୋ ରହିବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିପାରିବ ନାହିଁ, ପ୍ରତ୍ୟେକ କାର୍ଯ୍ୟ ହେବା ପାଇଁ ବିଳମ୍ବ ମଧ୍ୟ ରହିବ। ଯଦି ଶନି ରାହୁ ଉପରେ ବୃହସ୍ପତିର ପ୍ରଭାବ ରହୁଛି, ବୃହସ୍ପତିର ଦୃଷ୍ଟି ରହୁଛି, ତାହେଲେ ମ୍ୟାରେଜ୍ ଶୀଘ୍ର ହୋଇପାରିବ। କିନ୍ତୁ ମ୍ୟାରେଜ୍ ହାଉସ୍ମାନଙ୍କର ଯଦି ଶୀଘ୍ରକାମୀ ଗ୍ରହ ମଙ୍ଗଳ, ସୂର୍ଯ୍ୟ, ଚନ୍ଦ୍ରର ଯଦି ପୋଜିସନ୍ ହେଉଛି ଶୁକ୍ର, ବୁଧର, ତାହେଲେ ବହୁତ ଶୀଘ୍ର ମ୍ୟାରେଜ୍ ହୋଇଯାଇଥାଏ। ବିଳମ୍ବରେ ବିବାହ ପାଇଁ ବିଶେଷ କରି ଦେଖାଯାଏ ଶନି ଏବଂ ରାହୁର ପ୍ରଭାବ ଯଦି ରହୁଛି, ତାହେଲେ ବିଳମ୍ବ ହେବ। କିନ୍ତୁ ଶୁକ୍ର, ବୁଧ, ଚନ୍ଦ୍ର ଏବଂ ମଙ୍ଗଳ ଯଦି ପୋଜିସନ୍ ହେଉଛି ଲଗ୍ନ 2nd ହାଉସ୍ 4th ହାଉସ୍ 7th ହାଉସ୍ 8th ହାଉସ୍ 12th ହାଉସ୍ରେ, ତାହେଲେ ବହୁତ ଶୀଘ୍ର ମ୍ୟାରେଜ୍ ହେବାର ଯୋଗ ହୁଏ, ମ୍ୟାରେଜ୍ ହୋଇଯାଇଥାଏ। କିନ୍ତୁ ମ୍ୟାରେଜ୍ର କାରକର ଶୁକ୍ର ଯଦି ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ୍ ଅଛି, ମ୍ୟାରେଜ୍ ହେଲା ପରେ ବହୁତ ଭଲ ଦାମ୍ପତ୍ୟ ସୁଖ, ବହୁତ ଭଲ ସୁଖ ଶାନ୍ତି, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବନିପାରିବ ଆପଣଙ୍କ ଭିତରେ ଏବଂ ବହୁତ ଅଧିକା ଲଙ୍ଗଜିଭିଟି ରହିବ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର। କିନ୍ତୁ ବୃହସ୍ପତି ଆଶୀର୍ବାଦର ଗ୍ରହ, କେମିତି ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆଶୀର୍ବାଦ ମିଳୁଛି, ଆପ୍ରିସିଏସନ୍ ମିଳୁଛି ପରିବାର ତରଫରୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ତରଫରୁ, ସେଥିପାଇଁ ବୃହସ୍ପତିକୁ ଦେଖନ୍ତୁ, ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା କ୍ୟାରେକ୍ଟର ଗ୍ରହ, ଚରିତ୍ରର ଗ୍ରହ, ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଚରିତ୍ର ରହିବ, ବହୁତ ଭଲ ବ୍ୟକ୍ତି ବିଶେଷ ରହିବେ ଆପଣ। ଯାହା ବି ଆପଣ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ପାର୍ଟନର୍ଙ୍କ ସହିତ ବହୁତ ଭଲ
ବଣ୍ଡିଂ ରଖିବା ପାଇଁ ଆପଣ ପ୍ରତ୍ୟେକ ସମୟରେ ଚେଷ୍ଟା କରିବେ। ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ ଆପଣଙ୍କର, କାହିଁକିନା ବୃହସ୍ପତି ପଜିଟିଭନେସ୍ର ପ୍ଲାନେଟ୍, ଆଶୀର୍ବାଦର ଗ୍ରହ, ଆଡ଼ଭାଇସ୍ର ଗ୍ରହ। ଯଦି ଆପଣଙ୍କ ଜାତକ ଲଗ୍ନକୁ ଓନ୍ କରୁଛି, ସେଭେନ୍ଥ ହାଉସ୍ ଓନ୍ କରୁଛି, ତାହେଲେ ଆପଣ ଅଧିକା ପଜିଟିଭ୍ ରହିବ। ଆପଣଙ୍କର ମେଣ୍ଟାଲିଟି ଏବଂ ଲାଇଫ୍ ପାର୍ଟନର୍ ମଧ୍ୟ ପଜିଟିଭ୍ ମେଣ୍ଟାଲିଟି ରହିବ। ବହୁତ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବନିପାରିବ। ଏସବୁ ଜିନିଷକୁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି ଏବଂ ଦଶା କ'ଣ ଚାଲୁଛି ବର୍ତ୍ତମାନ ସମୟରେ, ପ୍ରେଜେଣ୍ଟଲି କ'ଣ ଦଶା ଚାଲୁଛି। ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି ମ୍ୟାରେଜ୍ ହାଉସ୍ମାନଙ୍କରେ ଏବଂ ଦଶା ମଧ୍ୟ ଚାଲୁଛି କିମ୍ବା ନିକଟ ଭବିଷ୍ୟତରେ ଚାଲିବାର ଅଛି, ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ତାହେଲେ ମ୍ୟାରେଜ୍ ଆପଣ କରିପାରିବେ। ବହୁତ ଶୀଘ୍ର ମ୍ୟାରେଜ୍ର ମଧ୍ୟ ଯୋଗ ରହିବ। ବିଶେଷ କରି ଦେଖାଯାଏ ଝିଅମାନଙ୍କ କ୍ଷେତ୍ରରେ ଯଦି ବୃହସ୍ପତି ବକ୍ରି ରହୁଛି, କାହିଁକିନା ସ୍ୱାମୀ କାରକ୍ରହ ବୃହସ୍ପତି, ଯଦି ଆପଣଙ୍କ ଜାତକରେ ବକ୍ରି ରହୁଛି ତାହେଲେ ମ୍ୟାରେଜ୍ରେ ବିଳମ୍ବ ହେବ। ମ୍ୟାରେଜ୍ ପାର୍ଟନର୍ ମଧ୍ୟ ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ରହିବ, ଯାହା ବି ଡିସିସନ୍ ନେବେ ନିଜେ ନିଜର ଡିସିସନ୍ ନେବେ ଏବଂ ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣଙ୍କ ସହିତ ମତାନ୍ତର ମନାନ୍ତର ମଧ୍ୟ ସୃଷ୍ଟି ହେବ। କିନ୍ତୁ ଲାଇଫ୍ରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ବନିପାରିବ। ଯଦି ବୃହସ୍ପତି ବକ୍ରି ଅଛି, ସ୍ୱାମୀଙ୍କର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସିବ, କିନ୍ତୁ ତାଙ୍କ ଚରିତ୍ର ପଜିଟିଭ୍ ରହିବ। ଯଦି ଶୁକ୍ର ସ୍ତ୍ରୀ କାରକଗ୍ରହ ପୁଅମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯଦି ବକ୍ରି ରହୁଛି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କର ସ୍ତ୍ରୀଙ୍କ ସ୍ୱଭାବରେ କିଛି ନା କିଛି କଢ଼ାପନ ରହିବ, କିଛି ନା କିଛି ଜିତ୍ଘୋର ସ୍ୱଭାବ ରହିବ। କିନ୍ତୁ ଯଦି ଶୁକ୍ର ଆପଣଙ୍କ ଜାତକରେ, ଶୁକ୍ର ଉପରେ କିଛି ଶୁଭ ପ୍ରଭାବ ରହୁଛି, ତାହେଲେ ଅଣ୍ଡରଷ୍ଟାଣ୍ଡିଂ ପର ମୁହୂର୍ତ୍ତରେ ବହୁତ ଭଲ ବନିପାରିବ। କାହିଁକିନା ଶୁକ୍ର ସ୍ତ୍ରୀ କାରକଗ୍ରହ, ଦାମ୍ପତ୍ୟ ସୁଖର କାରକଗ୍ରହ, ଯଦି ଶୁକ୍ର ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ, ତାହେଲେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଉଭୟଙ୍କ ମଧ୍ୟ ରହିବ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, କାହିଁକିନା ଆପଣଙ୍କର ଜାତକରେ ଯଦି ଶୁଭଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ମାଙ୍ଗଲ୍ୟ ଭାବ ଉପରେ, ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ, ତାହେଲେ ବହୁତ ଶୀଘ୍ର ମ୍ୟାରେଜ୍ ହୋଇଯିବାର ସମ୍ଭାବନା ରହିବ। ଯଦି ମାଙ୍ଗଲ୍ୟ ଭାବ ଉପରେ, ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ ଶନି କିମ୍ବା ରାହୁ କେତୁର ଯଦି ପ୍ରଭାବ ରହୁଛି, ତାହେଲେ ବିବାହରେ ଅହେତୁକ ବିଳମ୍ବ ହେବ। ଯଦି ଦଶା ମଧ୍ୟ ଚାଲୁଛି ବର୍ତ୍ତମାନ ସମୟରେ, ନିକଟ ଭବିଷ୍ୟତରେ ପାପଗ୍ରହଙ୍କ ଦଶା ଚାଲିବାର ଅଛି, ତାହେଲେ ବିବାହରେ ଅଧିକ ବିଳମ୍ବ ହେବ, ବିବାହ ମଧ୍ୟ ହୋଇପାରିନଥାଏ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି ଏବଂ ଲଗ୍ନ କୁଣ୍ଡଳୀରୁ ସେଭେନ୍ଥ ହାଉସ୍କୁ ଦେଖିବା ଦରକାର ନିହାତି। ମ୍ୟାରେଜ୍ ପାଇଁ ଚନ୍ଦ୍ର କୁଣ୍ଡଳୀ ମଧ୍ୟ ସେଭେନ୍ଥ ହାଉସ୍କୁ ନିହାତି ଦେଖିବା ଦରକାର ଏବଂ ଶୁକ୍ର କୁଣ୍ଡଳୀ ସେଭେନ୍ଥ ହାଉସ୍କୁ ଦେଖନ୍ତୁ ଏବଂ ଡିସିସନ୍ ନିଅନ୍ତୁ ମ୍ୟାରେଜ୍ କେବେ ହେବ ଏବଂ କେମିତି ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ। ଏସବୁ ଜିନିଷକୁ ବିଶେଷ ଭାବରେ ଆଲୋଚନା କରୁଛନ୍ତି ମ୍ୟାରେଜ୍ ପାଇଁ ଜାତକରେ କ'ଣ ଯୋଗ ଅଛି। ଆସନ୍ତାକାଲି ଦେଖିବା, ଆଲୋଚନା କରିବା ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।